କୋର୍ଟରେ ଗୋଟେ କଏଦୀର ବିଚାର ଚାଲିଥାଏ। କଏଦୀ ବଡ଼ ଜଘନ୍ୟ ଅପରାଧ କରିଥିଲା। ନିଜର ଜନ୍ମିତ ପୁଅକୁ ସେ ନିଜ ହାତରେ ମାରି ଦେଇଥିଲା ଓ ତାର ସ୍ତ୍ରୀର ହାତ ଗୋଡ଼କୁ ବାଡ଼େଇ ଭାଙ୍ଗି ଦେଇଥିଲା। କହିବାକୁ ଗଲେ ସେ କଏଦୀ ନିଜ ହାତରେ ନିଜ କୁଳକୁ ହିଁ ନାଶ କରିଦେଇଥିଲା। ସେ କଏଦୀକୁ ଯେତେବେଳେ କୋର୍ଟର କାଠଗଡ଼ାକୁ ଅଣାଗଲା, ଗୀତାରେ ହାତ ରଖି ସତ କହିବାକୁ କୁହାଗଲା, କୋର୍ଟ ଭିତରେ ବସିଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ କଏଦୀର ଆଖିରେ ଲୁହ ଥିଲା, ଓଠରେ ହସ ମଧ୍ୟ ଥିଲା। ନିର୍ଭୟରେ ଗୀତା ଉପରେ ହାତ ରଖି କହିଲା, "ମୁଁ ଗୀତା ଛୁଇଁ କହୁଛି, ଯାହା କହିବି ସତ ହିଁ କହିବି, ସତ ଛଡ଼ା ମିଛ କହିବି ନାହିଁ।" ତାକୁ ପଚରାଗଲା, "କାହିଁକି ନିଜ ହାତରେ ନିଜ ପୁଅକୁ ମାରିଦେଲ ଆଉ ସ୍ତ୍ରୀର ଗୋଡ଼ ହାତ ଭାଙ୍ଗିଦେଲ?" କଏଦୀ ଗର୍ବର ସହିତ କହିଲା, "ଜଜ୍ ସାହେବ, ଏଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ ମୋହର କର୍ତ୍ତବ୍ୟ କରିଛି। ତେଣୁ ଆପଣ ଏବେ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ।" ଜଜ୍ ଆଶ୍ଚର୍ଯ୍ୟର ସହିତ ପଚାରିଲେ, "ନିଜ ହାତରେ ନିଜର ବଂଶକୁ ବିନାଶ କରି କୋଉ ପ୍ରକାରର କର୍ତ୍ତବ୍ୟ କରିଛ ତୁମେ? ଭୁଲ କରିଛ ତୁମେ, ମହାପାପ ମଧ୍ୟ କରିଛ। ତଥାପି ତୁମର ଟିକେ ବି ଅନୁତାପ ନାହିଁ?" କଏଦୀ ଉତ୍ତର ଦେଲା, "ଜଜ୍ ସାହେବ, ଅନୁତାପ କାହିଁକି କରିବି? କାହିଁକି ମୁଁ ମହାପାପ ବୋଲି ଭାବିବି? ପୁଅ ମୋର ଯଦି କୋଉଠି ମାରପିଟ କରିଥାନ୍ତା, ତାକୁ ମୁଁ କାନ ମୋଡ଼ି ଶାସନ କରିଥାନ୍ତି। ଯଦି କୋଉଠି ଚୋରି କରିଥାନ୍ତା, ତେବେ ମୁଁ ତାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଥାନ୍ତି। କିନ୍ତୁ ନା, ସେ ନରପିଶାଚ ରାକ୍ଷସ ପାଲଟି ଯାଇଥିଲା ଆଜ୍ଞା! ପଡ଼ିଶା ଘରର ଝିଅଟିଏ, ବୟସ ତାର 12 ବର୍ଷ ହେବ। କେତେ ସ୍ନେହରେ ନିଷ୍ପାପ ମନରେ ମୋ ପୁଅକୁ ଭାଇ ଭାଇ ବୋଲି ଡାକି ତା ପଛରେ ଗୋଡ଼ଉଥିଲା। ରାକ୍ଷୀ ପୂର୍ଣ୍ଣିମାରେ ହାତରେ ରାକ୍ଷୀ ବାନ୍ଧିଦେଇ ରାକ୍ଷୀର ପାଉଣା ପାଇଁ ଗୋଡ଼ କଚାଡ଼ି କାନ୍ଦୁଥିଲା। କିନ୍ତୁ ମୋ ପୁଅ ତାକୁ କଣ ରାକ୍ଷୀ ପାଉଣା ଦେଲା ଆପଣ ଜାଣିଛନ୍ତି ଆଜ୍ଞା?" ଏତିକି କହି ସେ କଏଦୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଓ କିଛି ସମୟ ପରେ ଶାନ୍ତ ହୋଇ ଯାହା କହିଲା, ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କର ହୋସ୍ ବୁଡ଼ିଗଲା। ସେ କଏଦୀ କହିଲା, "ଜଜ୍ ସାହେବ, ମୋର ରାକ୍ଷସ ପୁଅ ସେ ନିରୀହ ନିଷ୍ପାପ ଝିଅର କଅଁଳ ଦେହଟାକୁ ଝୁଣି ଝୁଣି ତାକୁ ଜୀବନରୁ ମାରିଦେଲା ଆଜ୍ଞା! ଆଉ ମୋର ସ୍ତ୍ରୀ ଏକଥା ଜାଣିଲା ପରେ ପୁଅର ମାନ ଇଜ୍ଜତ ଓ ଘରର ମାନ ଇଜ୍ଜତକୁ ବଞ୍ଚେଇବାକୁ ଯାଇ, ଏତେ ବଡ଼ ଘଟଣାକୁ ଘୋଡ଼େଇବାକୁ ଯାଇ ମା ପୁଅ ଦୁହେଁ ମିଶି ସେ କୁନି ଝିଅର ଡେଡ୍‌ବଡ଼ିକୁ ଘର ପଛପଟେ ଗାତ ଖୋଳି ପୋତି ଦେଇଥିଲେ। ଯେତେବେଳେ ମୁଁ କାମରୁ ଫେରିଲି, ମୋ ସ୍ତ୍ରୀ ମୋତେ ଗୋଟି ଗୋଟି କରି ସବୁ କଥା କହିଲା। ଆଉ ମୁଁ ମୋର ରାଗକୁ ସମ୍ଭାଳି ପାରିଲି ନାହିଁ ଆଜ୍ଞା! ମୋ